ব্র্যান্ড অ্যাম্বাসাডারর টাইটেল উইন করছি, ଯେଉଁଟା କି ଯାହାର ଅର୍ଗାନାଇଜର ଥିଲେ ମିଷ୍ଟର ଅମ୍ଲାନ ମହାନ୍ତି ସାର୍। ଆଣ୍ଡ ମୁଁ ତାଙ୍କୁ ବହୁତ ଥ୍ୟାଙ୍କ ୟୁ କହିବାକୁ ଚାହୁଁଛି, କାହିଁକିନା ସେ ମୋତେ ବହୁତ ହି ବଢ଼ିଆ ପ୍ଲାଟଫର୍ମ ଦେଲେ। ଆଣ୍ଡ ଏଇଟା ଏଇ ଶୋକୁ ୱିନ୍ କରିସାରିଲା ପରେ ମୋତେ ଆଉ ବି ବହୁତ ସାରା ଅପରଚ୍ୟୁନିଟିଜ୍ ମିଳୁଛି। 48 କଣ୍ଟେଷ୍ଟେଣ୍ଟସ୍ ଥିଲେ, କମ୍ପିଟିସନ୍ ବହୁତ ହି ଟଫ୍ ଥିଲା, ବଟ୍ ମୁଁ ହାର୍ଡ଼ୱାର୍କ କରିଥିଲି ଆଣ୍ଡ ବହୁତ ହି ମେହନତ କରିଥିଲି ଏଇ ରନ୍ୱେ ପାଇଁ, ତ ସେଥିପାଇଁ ମୁଁ ଏଇ ଟାଇଟଲ୍ଟା ୱିନ୍ କରିପାରିଲି। ଆମର କିଡ୍ସ କ୍ୟାଟେଗୋରୀ ଥିଲା, ଟିନ୍ କ୍ୟାଟେଗୋରୀ ଥିଲା, ମିସ୍ କ୍ୟାଟେଗୋରୀ ଥିଲା ଆଣ୍ଡ ମିସେସ୍ ଥିଲା। ନା ମୁଁ 2019ରେ ମୁଁ ଟିଭି ଶୋଜ୍କୁ ଯାଇଥିଲି, ଗୋଟେ ଜି ସାର୍ଥକର ତୋ ପାଇଁ ମୋ ସିରିଏଲ୍ରେ ମୁଁ ଚାଇଲ୍ଡ ଆକ୍ଟ୍ରେସ୍ର ରୋଲ୍ କରିଥିଲି ଆଣ୍ଡ ମୁଁ ଡ୍ରାମେବାଜ୍ରେ ବି ଫାଇନାଲିଷ୍ଟ ହୋଇଥିଲି। ମୁଁ ରାମ୍ପ ଶୋକୁ ଚୁଜ୍ କରିବି, କାହିଁକିନା ମୋର ଇଚ୍ଛା ଅଛି କି ମୁଁ ମଡ଼େଲ୍ ହେବି। ସୋ ମୁଁ ସବୁ ସବୁ ଜିନିଷକୁ ହିଁ ଏମ୍ଫାସିସ୍ ଦେବି, ବଟ୍ ମଡ଼େଲିଂ ଇଜ୍ ମାଇ ଫର୍ଷ୍ଟ ପ୍ରାୟୋରିଟି, କାହିଁକିନା ମୋତେ ମଡ଼େଲିଂରେ ଖୁସି ମିଳେ, ମୋତେ ଇଣ୍ଟରେଷ୍ଟ ଆସେ। ଆଣ୍ଡ ମଡ଼େଲିଂ କଲେ ଆମକୁ କ୍ୱେଶ୍ଚିନ୍ ଆନ୍ସର୍ ବି ପଚରାଯାଏ, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥାଏ, ତ ସେଇଥିରୁ ମୋତେ ବହୁତ ସାରା ଜେନେରାଲ୍ ନଲେଜ୍ ହେଉ କି କିଛି ବି ଲଜିକାଲ୍ ଆନ୍ସର୍ସ ହେଉ, ମୋତେ ସେଇଟା କହିବାକୁ ବହୁତ ଇଣ୍ଟରେଷ୍ଟ ଆସେ, ମୋତେ ସେଇଟା ଜାଣିବାକୁ ବି ମିଳେ ନୂଆ ଜିନିଷ। ଟୋଟାଲ୍ କଣ୍ଟେଷ୍ଟେଣ୍ଟ 48 ଜଣ ଥିଲେ, ତା ଦେହରେ ବହୁତ ସାରା ଗ୍ରୁପ୍ସ ଥିଲା, ଯେମିତି କିଡ୍ସ, ଟିନ୍, ମିଷ୍ଟର୍, ମିସ୍, ମିସେସ୍ ଥିଲେ। ସୋ ବହୁତ ସାରା କଣ୍ଟେଷ୍ଟେଣ୍ଟ ଥିଲେ। ହଁ ମୁଁ କରିଥିଲି ବରହମପୁରରେ, ଆଉ ରାଉରକେଲା ଯାଇଥିଲି ଆଣ୍ଡ ଭୁବନେଶ୍ୱରରେ ବହୁତ ସାରା ଆଟେଣ୍ଡ କରିଛି। ମୋର ଏମ୍ ସୁପର ମଡ଼େଲ୍ ହେବାର ଇଚ୍ଛା ଅଛି। ମୁଁ କରିବି, ନିଶ୍ଚୟ କରିବି ଯଦି ଅଫର୍ ଆସିଲା ତ। ମୁଁ ଅବଭିଅସ୍ଲି ରାମ୍ପ ଶୋକୁ ଚୁଜ୍ କରିବି, କାହିଁକିନା ମୋତେ ମଡ଼େଲିଂ କରିବା ବହୁତ ପସନ୍ଦ, ତ ଦ୍ୟାଟ୍ସ ୱାଏ ମୁଁ ଅବଭିଅସ୍ଲି ରାମ୍ପ ଶୋ ଚୁଜ୍ କରିବି। ଏକ୍ସଟ୍ରା ତା ଦେହରେ ଅଛି କି ଆମେ ତା ଦେହରୁ କିଛି ଶିଖିବା, କିଛି ଶିଖିପାରିବା, ଯେମିତି ଆମର କ୍ୱେଶ୍ଚିନ୍ ଆନ୍ସର୍ସ ରାଉଣ୍ଡ ରହୁଛି, ତା ଦେହରେ ଆପଣଙ୍କୁ ଜଜେସ୍ ଯେଉଁ କ୍ୱେଶ୍ଚିନ୍ସ ପଚାରୁଛନ୍ତି, ଯେଉଁ ବିଷୟରେ ଆପଣ ଜାଣିନାହାନ୍ତି ସେଇ ଜିନିଷ ଆପଣ ଜାଣିପାରିବେ, ଆଉ ତା ଦେହରେ ବହୁତ ନଲେଜ୍ ଆମେ ପାଉ। ମୋର ଏୟା ଟିପ୍ସ ରହିବ କି ଆପଣ ଯେତେ ବି କେଉଁ କମ୍ପିଟିସନ୍ସ ଆଟେଣ୍ଡ କରୁଛନ୍ତି, ତ ଫାର୍ଷ୍ଟ ଥିଙ୍ଗ ଇଜ୍ ଆପଣ କନଫିଡେନ୍ସ ରହିବା ଦରକାର ଆଣ୍ଡ ସବୁ ଜିନିଷ ଠିକ୍ସେ ମାଇଣ୍ଡ ରଖିକି ଭଲସେ କଲେ ସବୁ ଜିନିଷ ହେଇପାରିବ। ନର୍ଭସ୍ ତ ଅବଭିଅସ୍ଲି ଥିଲି, କାହିଁକିନା ଯେହେତୁ ମୋର ଫାର୍ଷ୍ଟ ଯେତେବେଳେ ମୁଁ ଆଟେଣ୍ଡ କରିଥିଲି ଗୋଟେ କମ୍ପିଟିସନ୍, ମୁଁ ବହୁତ ନର୍ଭସ୍ ଥିଲି କି କେମିତି କରିବି, କାହିଁକିନା ମୁଁ ସେତେବେଳେ ମଡ଼େଲିଂ ବିଷୟରେ କିଛି ବି ଜାଣିନଥିଲି। ସୋ ମୁଁ ନର୍ଭସ୍ ବହୁତ ଥିଲି, ତାପରେ କରିସାରିଲା ପରେ ମୋର କନଫିଡେନ୍ସ ବଢ଼ିଲା କି ହଁ ମୁଁ କରିପାରିବି। ସୋ ଦେନ୍ ମୁଁ କେତେ ବର୍ଷ ହେଲା ଆଇ ଥିଙ୍କ ଏଇଟା 8 to 9 months ହେଇଛି। ମେମୋରୀ ଅଛି, ଗୋଟେ ଗୋଟେ ଇଏ କମ୍ପିଟିସନ୍ସ ଥିଲା, ତ ତା ଦେହରେ 2 or 3 କମ୍ପିଟିସନ୍ସ ଥିଲା, ତ ମୁଁ ହଜପାଛି ହେଇଥିଲି କି କେମିତି ଟାଇମ୍ ମ୍ୟାନେଜମେଣ୍ଟ ହେବ। ସୋ ମମା ମୁଁ ଯେମିତି କହିଲି, ମମା ମୋର ବହୁତ ସପୋର୍ଟିଭ, ସୋ ମମା ଥିଲେ ମୋର ସବୁ ମ୍ୟାନେଜ୍ ହେଇଯାଏ।